ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅଁଳାଭଟା ଗ୍ରାମ ପଞ୍ଚାୟତର 864 କ୍ୱିଣ୍ଟାଲ ଚାଉଳ ହଡପ ଘଟଣାରେ ଦୁଇଜଣ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରି ପ୍ରଶାସନ ଚୁପ୍ ବସିଥିବାରୁ କଂଗ୍ରେସ ପକ୍ଷରୁ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରାଯାଇଛି। ତଦନ୍ତ ପ୍ରକ୍ରିୟାର ପରିସର ବୃଦ୍ଧି କରିବା ସହ ଉପାନ୍ତ ଅଞ୍ଚଳରେ ଏଭଳି ହଡପ ନେଇ ଖୋଳତାଡ଼ କରିବାକୁ ଜିଲ୍ଲାପାଳ ଏବଂ 5T ଉଦ୍ଦେଶ୍ୟରେ ଦିଆଯାଇଥିବା ଦାବିରେ ଉଲ୍ଲେଖ ରହିଛି। ଚାଉଳ ଯୋଗାଉଥିବା ଏଜେନ୍ସିକୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରାଯାଇଛି। ଗରିବ କଲ୍ୟାଣ ଯୋଜନାର ଚାଉଳ ଦୋଷୀଙ୍କର ଠାରୁ ଆଦାୟ ହେବା ପର୍ଯ୍ୟନ୍ତ ଅପେକ୍ଷା ନକରି ସେତଦିନ ମଧ୍ୟରେ ଦଦିକାରୀଙ୍କୁ ଚାଉଳ ପ୍ରଦାନ ନକଲେ ଦଳ ଆନ୍ଦୋଳନକୁ ଜୋରଦାର କରିବେ ବୋଲି ଚେତାବନୀ ଦିଆଯାଇଛି। ବିଡ଼ିଓ ଦୁର୍ଯ୍ୟୋଧନ ଭୋଇ ଦାବିପତ୍ର ଗ୍ରହଣ କରି ଚିରାଚରିତ ଢଙ୍ଗରେ ତ୍ୱରିତ ପଦକ୍ଷେପ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଘେରାଉରେ ଜିଲ୍ଲା କଂଗ୍ରେସ ସଭାପତି ମୁନା ତ୍ରିପାଠୀ, ମହିଳା କଂଗ୍ରେସ ସଭାନେତ୍ରୀ ପି ନାଗରତ୍ନମ, ଜିଲ୍ଲା ପରିଷଦ ସଭ୍ୟା ଲିପିକା ମାଝୀ, ବୃନ୍ଦାବନ ତ୍ରିପାଠୀ, ବ୍ଲକ କଂଗ୍ରେସ ସଭାପତି ପ୍ରହଲ୍ଲାଦ ହିଏଲ, ବିମୋଚନ ପାଣିଗ୍ରାହୀ, ସମିତି ସଭ୍ୟ ଦିଲ୍ଲୀପ ପ୍ରଧାନୀ, କିଷାନ ହିଏଲ, ରମେଶ ପାତ୍ର, ବାଘ ଦୁର୍ଲଭ ଗୌର ପ୍ରମୁଖ ସାମିଲ ଥିଲେ। ଗତକାଲି ଭାରତୀୟ ଜନତା ପାର୍ଟି ପ୍ରତିନିଧି ମଣ୍ଡଳ ପଞ୍ଚାୟତରେ ତଦନ୍ତ କରି ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ବିଡ଼ିଓ ଦୁର୍ଯ୍ୟୋଧନ ଭୋଇଙ୍କୁ ଦାବିପତ୍ର ଦେଇଥିଲେ। ପୂର୍ବତନ ଏମ୍ପି ବଳଭଦ୍ର ମାଝୀ, ବିଧାୟକ ପ୍ରାର୍ଥୀ ଗୌରଶଙ୍କର ମାଝୀ, ହରେକୃଷ୍ଣ ମୋଦଲି, ଅଚ୍ୟୁତାନନ୍ଦ ବିଶ୍ୱେ ପ୍ରମୁଖ ପ୍ରତିନିଧି ମଣ୍ଡଳରେ ସାମିଲ ଥିଲେ। ଆପଣମାନେ ଜାଣିଛନ୍ତି ଗଣମାଧ୍ୟମ, ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି ବ୍ଲକର ଅମଳାଭଟା ପଞ୍ଚାୟତରେ 863 କ୍ୱିଣ୍ଟାଲ ଚାଉଳ ଚୋରି ହୋଇଛି। ସରକାର 9 ଟିମ୍ ତିଆରି କଲେ। ସରପଞ୍ଚର ଦାବି ପରେ, ଲୋକଙ୍କ ଦାବି ପରେ ଏବଂ ଇନକ୍ୱାରି କଲାପରେ ଯୋଗାଣ ସହାୟକ ଓ ତାଙ୍କର PO ନିଲମ୍ବିତ କରାହୋଇଛି, ସସ୍ପେଣ୍ଡ କରାହୋଇଛି। କିନ୍ତୁ ଚାଉଳ ଦେବ କିଏ? ଇନ୍ସପେକ୍ଟର ଚାଉଳ ଯେତେବେଳେ କାଟିଲେ ସେଟା କେଉଁ FCI ଆସିଲା ନା OSFC ଆସିଲା? କେଉଁ ଗାଡ଼ି ସେ ଚାଉଳ ଆଣିଲା? କେଉଁ ମିଲ୍କୁ ସେ ଚୋରା ଗାଡ଼ି ଚାଉଳ ଗଲା? ନା ଚାଉଳ ନ ଆସୁଣୁ ବିଲ୍ବାଲାମାନେ ବିଲ୍ କରିଦେଲେ ମିଲ୍ବାଲାମାନେ? ତା'ର ସବୁ ତଦନ୍ତ କରିବାର ଅଛି, ଖାଲି ଉପରେ ଭାସିଲେ ହେବ ନାହିଁ। ସରକାର ଇଏ 27 ଲକ୍ଷ ଟଙ୍କାର ଚାଉଳ କିଏ ଦେବ? ସେଥିପାଇଁ ଆଜି ଏ ବ୍ଲକର ସଭାପତି ପ୍ରହ୍ଲାଦ ଦିଆଲଙ୍କ ନେତୃତ୍ୱରେ ଆମେ ସମସ୍ତେ ଆଜି ଏଠାରେ ଏକଜୁଟ ହୋଇକରି ସରକାରଙ୍କ ପାଖରେ ଦାବି କରିଛୁ। ଏ ପଞ୍ଚାୟତର ଯେତିକି ହାମଲେଟ୍ ରେଭିନ୍ୟୁ ଭିଲେଜ୍ ଅଛି, ସମସ୍ତଙ୍କର କର୍ମକର୍ତ୍ତା ଆଜି ଏଠାରେ ପହଞ୍ଚିଛନ୍ତି। ଆଜି ସରକାର ପାଖରେ ଆମେ ଦାବି ରଖୁଛୁ, ପ୍ରଶାସନ ପାଖରେ ଦାବି ରଖୁଛୁ, ଯଦି ଜିଲ୍ଲାପାଳ ଏବଂ ପ୍ରଶାସନ 7 ଦିନ ଭିତରେ ଏ ଲୋକଙ୍କର ଚାଉଳକୁ ନ ଦିଅନ୍ତି ତେବେ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନକୁ ଅଚଳ କରିଦେବ କଂଗ୍ରେସ। ଶାଗ ପନିପରିବା ଯେତେ ସବୁ ରେଟ୍ କରିଦେଲା ଯା ସରକାର, କୋଉଟା ଘେନିକରି ଖାଇବୁ? ଆଲେ ଚାଉଲ ଘେନି ଖାଇବୁ କି ଶାଗ ପନିପରିବା ଘେନିବୁ ଏତେ ରେଟ୍? ତେବେ ଆମେ ବେଶୀ ଅସୁବିଧା ହେଇଗଲୁନି। କହିଲୁ ଯେ ସପ୍ତାହ ଭିତରେ ଚାଉଲ ମିଳିବାର ଅତେ ବୋଲୁଛେ। ଆରେ କହିବି ତା ଆମର ଗାଁର ସରପଞ୍ଚ ମାନେ ଭୋଟ ଦେବା ବୋଲି ଖାଇ ବୋଲି ବୋଲବାର ସରପଞ୍ଚ ଆଇ ସମିତି ଆଇ
ବୋର୍ଡ କରୁ, ସରପଞ୍ଚ କରୁ, ମେମ୍ବର କରୁ, ଜିଲ୍ଲା ପରିଷଦ କରୁ, କେତେ ରକମ କରୁ କରୁ ଏବେ ଆରେ ପାଞ୍ଚ ମାସର ଚଉଲ ଯବାଟ ନାଇଁ ଜାନବା ଏବେ ଏବେ ସେ ଉଡ଼ୁ ଭାଇ ଗାଁର ଲୋକ କହିବା ବୋଲିକରି ଚଉଲ କିଏ ଜାନନା ମୁଇଁ ନାଇଁ ଜାନେ ଏ ବାବୁ ଚଉଲ କେବେ କେ ଆଣିବା ଆସିବେ ମୁଇଁ ନାଇଁ ଜାନେ ବୋଲୁଛେ ମାତ୍ର ମିଲେ ବାବୁ କାଇ ବୋଲିଲା କି ହବ ମା ଦେବୁ ଚାରି ଦିନ ଭିତରକେ ଗଲେ ଦେବୁ ବୋଲିଲା ଦେଖି ନାଇଁ ଦେଖି। ନବରଙ୍ଗପୁରରୁ ନେହା ରଞ୍ଜନ ବିଷୟଙ୍କ ରିପୋର୍ଟ ସକାଳ ଖବର।